ଆମେ ମଲ୍ଟିପ୍ଲିକେସନ୍ କରିବା, ଆର ମଲ୍ଟିପ୍ଲିକେସନ୍ ମୁଁ ଆରାମସେ ଲେଖିପାରିବି 9603। ମାତ୍ର 2 ସେକେଣ୍ଡରେ ମଲ୍ଟିପ୍ଲିକେସନ୍ ହେବ ଏବଂ ଏ ଟ୍ରିକ୍ଟି ଆପଣ ଶିଖିବା ପାଇଁ ତ ଭିଡ଼ିଓଟିକୁ ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆର ରେଜଲ୍ଟ କେମିତି ହେଲା, 9603 କେମିତି ରେଜଲ୍ଟ ହେଲା ଆପଣ ଦେଖିବେ ନା, 97 100ରୁ କେତେ କମ ନା 3 କମ, କମ ଅଛି 3, ତ -3 ଲେଖିଦେଲି। ଆଉ 99 କେତେ କମ, -1। 100ରୁ ଯଦି 99 ଫେଡ଼ିବା 1 ଆସିବ ମାଇନସ୍ କଲେ, ତ ଆପଣ କ'ଣ କରିବ ନା, ଏଇଟା ମାଇନସ୍ ଯେହେତୁ ଅଛି 97ରୁ 1 ମାଇନସ୍ କରିଦେବେ, ଆନ୍ସର୍ ହେଇଗଲା 96। 3ରେ 1 ମଲ୍ଟିପ୍ଲାଏ କରିଦେବେ 3, ତ ଯାହା ଆସିବ ଆନ୍ସର୍ 2ଟା ଡିଜିଟ୍ରେ ଲେଖିଦେବା। ଡାଉଟ୍ କ୍ଲିୟର? ତ ଏହିଭଳି କୋଶ୍ଚିନ୍ କରି ପୁଣି ଥରେ ଆଉ ଟିକେ ସ୍ପିଡ଼୍ କରିବା, ହ୍ୟାଣ୍ଡ ଟିକେ ସ୍ପିଡ଼୍ କରିବା, ଯେମିତିକି 2 ସେକେଣ୍ଡରେ କରିବା ଏବଂ କ୍ୟାଲକୁଲେଟରରୁ ଫାଷ୍ଟ ଆପଣ କେମିତି ମାନେ କରିପାରିବେ। ତ ଚାଲନ୍ତୁ ଆଉ ଗୋଟିଏ କୋଶ୍ଚିନ୍ ନେଇଯିବା, 99 × 91। 100ରୁ 99 କେତେ କମ୍ ଅଛି, 1। ଏଠି କେତେ କମ୍ ଅଛି, 9 କମ୍ ଅଛି, ତ ମାଇନସ୍ ଦେଇଦେଲି। ଡାଉଟ୍ କ୍ଲିୟର? ତାପରେ କ'ଣ କରିବା ନା, 99ରୁ 9 ଫେଡ଼ିଦେବା, ଆନ୍ସର୍ ହେଇଯିବ 90। ଆଉ 1ରେ 9 ମଲ୍ଟିପ୍ଲାଏ କରିଦେବା 09। ଠିକ୍ ଅଛି, ଆହୁରି ଫାଷ୍ଟ କରିବା, ତ ଆପଣ ଟିକେ ପ୍ରାକ୍ଟିସ୍ କରିଦିଅନ୍ତୁ, ତାପରେ ଆପଣମାନେ ମଧ୍ୟ ବହୁତ ସ୍ପିଡ଼ଲି କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍, 89 × 93। 100ରୁ 99 କେତେ କମ୍ ଅଛି, 11 କମ୍ ଅଛି, 100ରୁ 93 ହେଲେ 7 କମ୍ ଅଛି, ମାଇନସ୍ କମ୍ ଅଛି, ତ ମାଇନସ୍ କରିଦେବା। 89ରୁ 7 ମାଇନସ୍ କରିଦେଲେ ଆନ୍ସର୍ ଆସିବ 82। 11 × 11 × 7 ତ ହେଇଯିବ 77। ଦିସ୍ ଇଜ୍ ୟୋର୍ ଆନ୍ସର୍। ଡାଉଟ୍ କ୍ଲିୟର୍? ଠିକ୍ ଅଛି, ତ ଆପଣମାନେ ଯଦି ଟ୍ରିକ୍ଟି ବୁଝିପାରିଲେ ତ ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖନ୍ତୁ ଏ କ୍ୱେଶ୍ଚିନ୍ର ଆନ୍ସର୍ କେତେ ହେବ, ଏ କ୍ୱେଶ୍ଚିନ୍ର ଆନ୍ସର୍ କେତେ ହେବ ପ୍ଲିଜ୍ କମେଣ୍ଟ ବକ୍ସରେ ଟିକେ ଲେଖିଦିଅନ୍ତୁ। ଆଉ ଲାଇକ୍ ପ୍ଲିଜ୍ କରିଦିଅନ୍ତୁ, ଏହିଭଳି ସୁପର ସୁପର ଟ୍ରିକ୍ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଏ କ୍ୱେଶ୍ଚିନ୍ର ଆନ୍ସର୍ ପ୍ଲିଜ୍ କେତେ ହେବ ଟିକେ ଟ୍ରାଏ କରନ୍ତୁ। ଚାଲନ୍ତୁ ମୁଁ ଆଉ ଟିକେ ହାର୍ଡ଼ କ୍ୱେଶ୍ଚିନ୍ ନେଇ ଆପଣଙ୍କୁ ଏ ଟ୍ରିକ୍ ଦ୍ୱାରା ବତେଇ ଦେଉଛି, ଆଉ ଟିକେ ହାର୍ଡ଼ କ୍ୱେଶ୍ଚିନ୍ ନେବା, ଯେପରିକି 102 × 104। ତ 100ରୁ ଏଠି କମ୍ ନାହିଁ, ଏଠି 102 ଲେଖା ହେଇଛି, ତ ଏଠି ପ୍ଲସ୍ ହେଇଯାଇଛି, ଆଡ଼୍ ହେଇଯାଇଛି, ତ +2 ଏଠି +4। 102 ମିଶେଇଲେ 102 ହେବ, 104 ମିଶେଇଲେ 104 ହେବ। ଠିକ୍ ଅଛି, ସେମିତି ସେପଟେ ମାଇନସ୍ ଥିଲା ବୋଲି ମୁଁ ଏଠି ମାଇନସ୍ କରିଦେଉଥିଲି, ଏଠାରେ ପ୍ଲସ୍ ଅଛି ବୋଲି ମୁଁ ଆଡ଼୍ କରିଦେବି। 102ରେ 4 ଆଡ଼୍ କଲେ ହେଇଯିବ 106, ହେଇଯିବ 106। ଆଉ 2ରେ 4 ମଲ୍ଟିପ୍ଲାଏ କଲେ 08, ଯାହା ବି ଏଠି ଆସିବ 2ଟା ଡିଜିଟ୍ରେ ଆପଣ ଲେଖିବେ। ଡାଉଟ୍ କ୍ଲିୟର? ତ ଆଉ ଗୋଟେ କ୍ୱେଶ୍ଚିନ୍ ସେଇଭଳି କରିଦେବା ଆମେ, ଏଇଭଳି କେତେ ହାର୍ଡ଼ କ୍ୱେଶ୍ଚିନ୍ ଆସିଲେ ମଧ୍ୟ ଆପଣ ବହୁତ ସିମ୍ପଲରେ କରିପାରିବେ। 108 × 105 ଆରାମସେ, 8 ଅଧିକ ଅଛି, ଏପଟେ 5 ଅଧିକ ଅଛି, କିଛି ନାହିଁ, ଏମିତି କରିଦେବା, ଆଡ଼୍ କରିଦେବା, 108ରେ 5 ଆଡ଼୍ କଲେ 113 କରିଦେବା, 8ରେ 5 ମଲ୍ଟିପ୍ଲାଏ କଲେ 40 ଲେଖିଦେବା। ବହୁତ ଜଲ୍ଦି ଆପଣଙ୍କର ଏହି ଆନ୍ସର୍ ଆସିବ, ହେରି କ୍ୟାଲକୁଲେଟର୍ ବି ଫାଷ୍ଟ ଆନ୍ସର୍ ଆସିବ, ତ ଏହିଭଳି ଟ୍ରିକ୍ ଆପଣାନ୍ତୁ। ଏବଂ ଆପଣଙ୍କର ଯେଉଁ ମ୍ୟାଥ୍ ୱିକ୍ ଅଛି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ମୁଁ ସେଇଟା ଆପଣଙ୍କର ବହୁତ ଷ୍ଟ୍ରଙ୍ଗ୍ କରିଦେବି। ତ ଚାଲନ୍ତୁ ଏ ଗୋଟାଏ ଟାସ୍କ ମୁଁ ଆପଣଙ୍କୁ ଦେଉଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖନ୍ତୁ ଏହାର ଆନ୍ସର୍ କେତେ ହେବ, 111 × 103। ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖନ୍ତୁ ଆନ୍ସର୍ କେତେ ହେବ। ଭିଡ଼ିଓଟି ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର୍ କରନ୍ତୁ। ଥ୍ୟାଙ୍କ୍ ୟୁ।